ପଶିକୁ ଟିକିରା ଚିନ୍ତା ନଦୀ ଡେଇଁ ପାରୁନି ବିକାଶ। ଆମର ଏଠି ନଦୀ ପ୍ରତିବନ୍ଧକ ରହୁଛି, ତେଣୁ କୌଣସି ସୁବିଧା ଆମେ ପାଇପାରୁନୁ। ବିପଦ ସଂକୁଳ ଅବସ୍ଥାରେ କରିବାକୁ ପଡ଼ୁଛି ନଦୀ ପାର। ଜୀବନ ଜୀବିକା ଓ ପାଠପଢ଼ା ପାଇଁ ବାଜିରେ ଲାଗିଛି ଜୀବନ। ବୁଢ଼ାପାଳ ପଞ୍ଚାୟତକୁ ଯିବା ଆସିବାରେ ଅସୁବିଧା ହେଉଛି, ଆମ ଛୁଆମାନେ ପାଠ ପଢ଼ି ଯିବାକୁ ଅସୁବିଧା ଭୋଗ କରୁଛନ୍ତି, ଆଉ ସବୁ ସବୁ ଅସୁବିଧାରୁ ଆମେ ବଞ୍ଚିତ ହେଉଛୁ। ଆଉ ବିକାଶ ଖୋଜୁଛି ଦୁର୍ଗମ ଗାଁ। ପାଣି ପାର ହେଲେ ପାଠ, ପାଠ ପଢ଼ା ପାଇଁ ବାଜିରେ ଲାଗିଛି ଜୀବନ। ପ୍ରତିଦିନ ଏଭଳି ବିପଦପୂର୍ଣ୍ଣ ରାସ୍ତା ଅତିକ୍ରମ କରୁଛନ୍ତି ଏହି କୁନି କୁନି ଶିଶୁ। ହାତରେ ବହି ବସ୍ତାନି ଧରି ପାଠ ପଢ଼ିବା ପାଇଁ ଏମିତି ଚାଲିଛି ସଂଘର୍ଷ। ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତିଳେଇ ପୋଷି ଗାଁ। ଗାଁକୁ ଆସିବାକୁ ହେଲେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଏହି ଟିକିରା ନଦୀ ପାର ହେବାକୁ ପଡ଼େ। ନଦୀ ଉପରେ ବ୍ରିଜ୍ ପାଇଁ ଦୀର୍ଘ ଦିନ ହେବ ଦାବି କରୁଛନ୍ତି ଗାଁ ଲୋକେ, ହେଲେ ପୂର୍ବ ସରକାର ଶୁଣିନଥିବା ଅଭିଯୋଗ ହୋଇଛି। ସମସ୍ୟା ହେଉଛି ନଦୀ ପ୍ରତିବନ୍ଧକ। ଏହି ନଦୀ ଲଙ୍ଘିଲା ପରେ ଆମେ ସ୍ୱାସ୍ଥ୍ୟ, ଯେଉଁ ରେସନ ଜିନିଷ, ମେଡ଼ିକାଲ ଏହିପରି ସବୁ ଯିବା ପାଇଁ ହେଉଛି, କିନ୍ତୁ ଦୁଇ ତିନି ମାସ ନଦୀ ଯେଉଁ ବଢ଼ୁଛି, ସେଇ ନଦୀ ବଢ଼ିରେ ଆମେ କୌଣସି ଆଡ଼େ ଯାଇପାରୁନି। ଆମ ଛୁଆପିଲା ବି ଦରକାର ପଡ଼ିଲେ ବି ରୁଗୁଣା ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଆମ ଗାଁକୁ ରାସ୍ତା ଖଣ୍ଡେ ନାହିଁ, କିମ୍ବା ସ୍କୁଲ କଲେଜ ସେ ମେଡ଼ିକାଲ ଯିବା ପାଇଁ ରାସ୍ତା ନାହିଁ। ଆମର ଏଠି ନଦୀ ପ୍ରତିବନ୍ଧକ ରହୁଛି, ତେଣୁ କୌଣସି ସୁବିଧା ଆମେ ପାଇପାରୁନୁ। ଆମ ଗାଁକୁ ରାସ୍ତା ଖଣ୍ଡେ ହେଉ, ବୁଢ଼ାପାଳ ପଞ୍ଚାୟତକୁ ଯିବା ଆସିବାରେ ଅସୁବିଧା ହେଉଛି, ଆମ ଛୁଆମାନେ ପାଠ ପଢ଼ି ଯିବାକୁ ଅସୁବିଧା ଭୋଗ କରୁଛନ୍ତି, ଆଉ ସବୁ ସବୁ ଅସୁବିଧାରୁ ଆମେ ବଞ୍ଚିତ ହେଉଛୁ। ଆଉ 24 ବର୍ଷର ସରକାର ଥିଲେ ମଧ୍ୟ କୌଣସି ସୁବିଧା ଆମେ ପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଖାଲି ବ୍ରିଜ୍ ସମସ୍ୟା କାହିଁକି, ରାସ୍ତା ସମସ୍ୟା ମଧ୍ୟ ଏହି ଅଞ୍ଚଳର ମୁଖ୍ୟ ସମସ୍ୟା। ପକ୍କା ରାସ୍ତାଟିଏ ନଥିବାରୁ ଗାଁକୁ ଚାରିଚକିଆ ଆସିବା କଷ୍ଟକର ହୋଇପଡ଼େ। ଗାଁରେ ଆବାସ, ବସୁଧା ଯୋଜନା ଭଳି ଉନ୍ନୟନମୂଳକ କାମ ସବୁ ସାତ ସପନ। ପାଣି ନାହିଁ, ରାସ୍ତା ନାହିଁ, ଆଉ ନଈରୁ ଯାଇକିରି ପାଣି ଚୁଆ ଖୋଳିକିରି ଆଣୁଛୁ। ଯେତେ ଯାହା କହିଲେ ବି କେହି ସୁବିଧା କରିଦେଉନାହାନ୍ତି କି ଶୁଣୁନାହାନ୍ତି ସରକାର। ଆମର ଗୋଟେ ବ୍ରିଜ୍ ସାଙ୍କସନ୍ ହୋଇଥିଲା 2017 ଆମେ କାଗଜପତ୍ର କରିକି ଏପର୍ଯ୍ୟନ୍ତ ତାକୁ ସାଙ୍କସନ୍ କଲେ, ତାପରେ କୌଣସି ରାଜନୈତିକ ଚାପରୁ କିମ୍ବା ଅଲଗା କିଏ କ'ଣ ଏପଟ ସେପଟ କରିଥିବାରୁ ସେଇଟା ବ୍ରିଜ୍ଟା ଆମର ହୋଇପାରୁନି। ହେଲେ ଅନୁରୋଧ କରୁଛୁ ଆମର ବ୍ରିଜ୍ଟା ତୁରନ୍ତ ହେଲା ଆମେ ଅଞ୍ଚଳବାସୀ କିମ୍ବା ଆମ ଗ୍ରାମବାସୀ ଉପକୃତ ହୋଇପାରିବୁ। ଆଉ ଏ ହେଉଛି ଗାଁ ଭିତରର ଚିତ୍ର, ଯୁଆଡ଼େ ଦେଖ ଜରିପାଲ ଘୋଡ଼ା ଘର। ଆବାସ ନ ମିଳିବାରୁ ଲୋକେ ଚାଳ ପରଡ଼ା ଘରେ ପାଲ ଟାଣି ରହୁଛନ୍ତି। ମାତ୍ର ଦୀର୍ଘ ଦିନର ଦାବି ପରେ ବି କାହାକୁ ପକ୍କା ଘର ଯୋଜନାରେ ଘର ଖଣ୍ଡେ ମିଳିନି। ଆମେ କୌଣସି ବାଟ ଯାଇପାରୁନି ପଞ୍ଚାୟତ ଅଫିସ କି ଘର ଦ୍ୱାର, ତେଣୁ ନାହିଁ ଆମେ ଭାରି ଅସୁବିଧାରେ ଚଳୁଛୁ ଆଜ୍ଞା। ନୂଆ ସରକାର ହେଇଛି ଆଜ୍ଞା, ଆମକୁ ଯାହା ହେଲେ ଗୋଟେ ସୁବିଧା କରୁଥୁ, ଆମେ କ'ଣ ଏଇ ଅବସ୍ଥାରେ ସବୁଦିନେ ପଡ଼ିଥିବୁ କି? ସ୍ୱାସ୍ଥ୍ୟ ସେବା କିଛି ନାହିଁ, ମୁଖ୍ୟତଃ ଶିକ୍ଷା, ଶିକ୍ଷା ବି ଏଠି ପାଇପାରୁନୁ, କାରଣ ନଦୀ ନଦୀ ସବୁଠେ ବାଧକ ସାଜୁଛି, ପାଣି ସୁବିଧା ବି ନାହିଁ, ନଦୀର ପାଣି ପିଉଛୁ। ରାସ୍ତା, ସେତୁ, ଆବାସ, ବସୁଧା ସବୁ ଯୋଜନାରୁ ବଞ୍ଚିତ ତିଳେ ପୋଷିବାସୀ। ନେତା ଆସୁଛନ୍ତି ଯାଉଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ସବୁ ଜାଣିଛନ୍ତି, ହେଲେ ଗାଁରେ ପହଞ୍ଚି ପାରୁନି ଯୋଜନା। ଦେବଗଡ଼ ଜିଲ୍ଲା ରିଆମାଳରୁ ସତ୍ୟଜିତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।